ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଏହି ସେପ୍ଟେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ସମସ୍ତ ଦିଗରୁ ଶୁଭଫଳପ୍ରଦ ହେବ। କର୍ମ ଓ ଚାକିରିରେ ଉତ୍ସାହ ଓ ସ୍ପୃହା ବୃଦ୍ଧି ସହ ସଫଳତା ମିଳିବ। ଦେହ ଓ ମନରେ ସର୍ବଦା ସୁସ୍ଥ ଓ ପ୍ରଫୁଲ୍ଲ ରହିବ। ସାମାଜିକ ଓ ସାଂଗଠନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ଉତ୍ତମ ଆୟ ସହ ପାରିବାରିକ ଜୀବନରେ ସ୍ନେହ, ସୌନ୍ଦର୍ଯ୍ୟ ଓ ଶାନ୍ତି ରହିବ। ବେକାରୀମାନେ ନୂତନ କର୍ମପ୍ରାପ୍ତିରେ ସୁଯୋଗ ଓ କର୍ମୀମାନେ ପଦୋନ୍ନତିର ସୁଯୋଗ ପାଇବେ। ବ୍ୟବସାୟୀମାନେ ଲାଭ ଓ ସଞ୍ଚୟଯୁକ୍ତ ହେବେ। ଛାତ୍ରଛାତ୍ରୀମାନେ ପ୍ରଶଂସିତ ହେବେ। ଦ୍ୱିତୀୟାର୍ଦ୍ଧରେ ସମୟ ମଧ୍ୟ ଖୁବ୍ ଭଲରେ କଟିବ। ସ୍ୱାସ୍ଥ୍ୟ ଓ ମନରେ ପ୍ରଫୁଲ୍ଲତା ରହିବ। ଇଚ୍ଛା ଅନୁସାରେ ଫଳପ୍ରାପ୍ତି ସୁଯୋଗ ହେବ। କର୍ମରେ ଉନ୍ନତି ହେବ। ମୂଲ୍ୟବାନ ଦ୍ରବ୍ୟ ଉପହାର ଯୋଗ ଆସିବ। ଚାକିରିରେ ବଦଳିର ସମ୍ଭାବନା ଓ ବିଭିନ୍ନ ଦିଗରୁ ଅର୍ଥାଗମ ହୋଇପାରେ। ଦାମ୍ପତ୍ୟ ଓ ପାରିବାରିକ ସୌଖ୍ୟ ରହିବ। ଗୃହରେ ବନ୍ଧୁ ମିଳନ ଉତ୍ସାହ ଅନୁସାରେ ସଂଯୁକ୍ତ ରହିବେ। କର୍ମକ୍ଷେତ୍ରରେ ଉଚ୍ଚାସୀନ ହେବେ। ବ୍ୟବସାୟୀମାନେ ଆଶାଦିତ ଲାଭ ପାଇବେ। ଶିକ୍ଷାର୍ଥୀମାନେ ଉଦାସ ମନରେ ଅଗ୍ରଗତି କରିବେ। ସୋମବାର ଓ ବୁଧବାର ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା କ'ଣ ପ୍ରତିକାର କଲେ ଆପଣଙ୍କ ପାଇଁ ଶୁଭ ରହିବ। ବାଧା ଓ ରିଷ୍ଟ ଖଣ୍ଡନ ପାଇଁ ହନୁମାନ ଚାଳିଶା କିମ୍ବା ତୁଳସୀ ରାମାୟଣର ସୁନ୍ଦରକାଣ୍ଡ ଅଧ୍ୟାୟ ପାଠ ଅତି ଶୁଭ ହୋଇଥାଏ। ରୋଡ଼ ଲାଇଟ୍ ଗ୍ରାନୋନେଟ୍ ରତ୍ନଧାରଣ ମଧ୍ୟ ଶୁଭ ହେବ। ଶୁଭ ରଙ୍ଗ ଲାଲ ଓ ଧଳା।